ଅଛି ନା କାଗଜ ଦେଖିଲେ କଲମ ଯେମିତି କାଳିକୁ ଖୋଜେ, ଘାସ ମାରି ଗଲେ ବଗିଚା ଯେମିତି ମାଳିକୁ ଖୋଜେ, ନିଜ ସ୍ତ୍ରୀ ଠାରୁ ମନ ଛାଡିଗଲେ ଏଇ ଲୋକଟି ପର ଝିଅ ବୋହୂକୁ ଖୋଜେ। ଏଇଥିପାଇଁ ଯେ କୋଉଥିପାଇଁ? ଭାଉଜଙ୍କ ପ୍ରେମ ତମେ ଟିକେ ଚୁପ ଜମାନ କାହିଁକି କହୁଛ? ମାଉସୀ ଅଛନ୍ତି ଆଜ୍ଞା, କଥା ଅଛି ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ହାଣ୍ଡି ଦେଖି କରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତମ ଭଳି ବେସୁନ୍ଦରୀ ଫମ୍ପା ଝିଅକୁ ଇଏ ଟୋକା ଆମ ଦୂରରୁ ଜୁହାର ହଉଛି। ଦୂରରୁ ଜୁହାର ହଉଛି ନାକି? ଆଚ୍ଛା ରାଜ, ତ ପୋଖରୀ ଦେଖିଛ? ଦେଖିଛି। ଗାଡିଆ ଦେଖିଛ? ପାଣି ଗଡି ଗାଡିଆ ହେଇଗଲାଣି ଅଲରେଡି ଗାଡିଆ ହେଇଗଲାଣି ନାକି? ଆଉ ତମେ ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ? ହଁ। ସେଇ ଲହରୀରେ ବୁଡି ମରିଯିବ, ଡାକୁଥିବ ହରି ହରି। ଆମେ ସାବେନି କାଳି ଝିଅ ମାନଙ୍କ ପ୍ରେମରେ ବୁଡି ମରୁ, ତମର ବୁଢୀ ଝିଅ ପ୍ରେମରେ ନୁହଁ। ଏଇଥିପାଇଁ ଯେ କୋଉଥିପାଇଁ? ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମାନୁଛ ତ? ମୋଟି ଝିଅ ସବୁ ପୋଟଳି ଗୁଡା, ୟାଙ୍କରି ଭାଗ୍ୟରେ